କହିବିନି, ଯୋଉ ଜିଲ୍ଲାର ଯୋଉ ଆଇନ ବ୍ୟବସ୍ଥା ଅଛି, କେନ୍ଦ୍ରାପଡ଼ା ଜିଲ୍ଲାର ଆଇନ ବ୍ୟବସ୍ଥା, ମୋର ଜମା ବି ଭରସା ନାହିଁ ତାଙ୍କ ଉପରେ। ରାଜଧାନୀ ରାଜରାସ୍ତାରେ ସରପଞ୍ଚ ଚମେଲି ଓଝା ଆମରଣ ଅନଶନରେ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଚମେଲି, କଣ କହିବେ, ଆଜି ରାଜଧାନୀର ରାଜରାସ୍ତାକୁ ଆପଣ ଓହ୍ଲେଇଲେ, କଣ ଦାବି ରହୁଛି ଆଉ କେତେ ଦିନ ଧରି କେମିତି ଆମରଣ ଅନଶନ କରିବେ? ଦାବି, ମୋର ମୁଖ୍ୟ ଦାବି ରହୁଛି, ଯୋଉ ବିଡିଓ ଅଛନ୍ତି, ଯୋଉ ଆଇଆଇସି ଅଛନ୍ତି, ମହାକାଳପଡ଼ାର ରବିନାରାୟଣ ଆଚାର୍ଯ୍ୟ ଯୋଉ ବିଡିଓ ଚାର୍ଜ ଅଛନ୍ତି, ଯୋଉ ଆଇଆଇସି ଅଛନ୍ତି ମାନସ ମଲ୍ଲିକ, ତାଙ୍କ ବିରୁଦ୍ଧରେ ଯେ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ମୁଁ ଆମର ଅନଶନରେ ବସିବି ବୋଲି ନିଷ୍ପତ୍ତି ନେଇଛି। ଯଦି କହିବା, ଆମରଣ ଅନଶନରେ ଆପଣ ବର୍ତ୍ତମାନ ଓହ୍ଲେଇଛନ୍ତି ଏବଂ ଯଦି କହିବା, ସରକାର ମଧ୍ୟ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦିଆଯାଇଛି ଏବଂ ନ୍ୟାୟିକ ବ୍ୟବସ୍ଥା ଉପରେ କଣ ଆପଣଙ୍କର ବିଶ୍ୱାସ ନାହିଁ କି, ଯୋଉଥିପାଇଁ ଆଜି ଆମରଣ ଅନଶନକୁ ଆପଣ ଓହ୍ଲେଇଲେ? ଯୋଉ ସମସ୍ତ ଆଇନ ବ୍ୟବସ୍ଥା ଉପରେ ତ ମୁଁ କହିବିନି, ଯୋଉ ଜିଲ୍ଲାର ଯୋଉ ଆଇନ ବ୍ୟବସ୍ଥା ଅଛି, କେନ୍ଦ୍ରାପଡ଼ା ଜିଲ୍ଲାର ଆଇନ ବ୍ୟବସ୍ଥା, ମୋର ଜମା ବି ଭରସା ନାହିଁ ତାଙ୍କ ଉପରେ। କାରଣ ମାସେ କାଳ ଆମେ ତାଙ୍କ ଉପରେ ଭରସା କରି ଆଜି ବିଫଳ ହେଇଛୁ, ତ ବାଧ୍ୟ ହୋଇ ସେଥିପାଇଁ ଆମେ ଆଜି ଲୋୟର ପିଏମଜିରେ ହଙ୍ଗର ଷ୍ଟ୍ରାଇକ୍ କରିବା ପାଇଁ ଆଜି ବସିଛୁ। ଯେତେବେଳେ ଆପଣଙ୍କୁ ଗିରଫ କରାଗଲା, ଯେତେବେଳେ ଆପଣଙ୍କ ନାଁରେ ଆପଣଙ୍କୁ ଗିରଫ କରିକି ନିଆଗଲା, ସେଇ ସମୟରେ ବି ଯଦି କହିବା, ଅନେକ ସମୟ ଭିତରେ ଆପଣଙ୍କ ତରଫରୁ ବି ମଧ୍ୟ ଅନେକ ଭିଡିଓ ମଧ୍ୟ ଭାଇରାଲ ହଉଥିଲା, ତାଙ୍କ ତରଫରୁ ବି ମଧ୍ୟ ଅନେକ ଭିଡିଓ ଭାଇରାଲ ହଉଥିଲା। ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ ରହୁଛି କି ପ୍ରକୃତରେ ଘଟଣାଟି କଣ, ସତ କଣ? ଯୋଉ ଭିଡିଓ କହୁଛନ୍ତି, ବ୍ଲକ ଅଫିସରୁ ଥାନା ଯିବା ପର୍ଯ୍ୟନ୍ତ ମୋ ପାଖରେ ଯାହା ବି ଭିଡିଓ ଥିଲା, ସେଇଟାକୁ ଆମେ ରିଲିଜ କରି ସାରିଛୁ। ଆଉ ସେମାନେ ଯୋଉ ଭିଡିଓ ଦେଖୁଛନ୍ତି, ଥାନା ଭିତରର ଭିଡିଓ, ସେଇଟା କଟିଂ କରି କରିକି ଭିଡିଓଟେ ବନେଇକି ପଠେଇଛନ୍ତି। ଯେତେବେଳେ ଥାନାକୁ ନେଇକି ମୋତେ ବସେଇଲେ, ଯୋଉ ଅଭିଯୁକ୍ତ ମାନଙ୍କ ନାଁରେ ଏଫଆଇଆର ହେଇଛି, ଯୋଉ ଅଭିଯୁକ୍ତ ମାନଙ୍କୁ ଆପଣ ଭିଡିଓ ମାଧ୍ୟମରେ ଦେଖୁଥିବେ, ମୋତେ ଯୋଉ ଅଶ୍ଳୀଳ ବ୍ୟବହାର କରୁଛନ୍ତି କି ମୋତେ ଯୋଉ ଗଣ୍ଡଗୋଳ ମୋ ସାଙ୍ଗରେ କରୁଛନ୍ତି, ସେମାନେ ତୁରନ୍ତ ଥାନାରେ ଯାଇ ଆଇଆଇସିଙ୍କ ଚାମ୍ବରରେ ବସୁଛନ୍ତି ଦଳବଦ୍ଧ ହେଇକି। ତାଙ୍କ ସହିତ ଘଣ୍ଟା ଘଣ୍ଟା ଧରି ଆଇଆଇସି ଆଲୋଚନା କରୁଛନ୍ତି। ସେଠି ଯେତେବେଳେ ମୋ ପାଖକୁ ଲୋକ ଆସୁଛନ୍ତି ଦେଖା କରିବାକୁ, ମୋତେ ଦେଖା କରିବାକୁ ଦଉନାହାନ୍ତି। ମୋତେ ସେଠୁ ରିସେପସନରୁ ହଲରୁ ନେଇକି ଭିତରେ ନେଇକି ବସଉଛନ୍ତି। ସେଇ ଭିଡିଓ କାହିଁ? ଯଦି ଭିଡିଓ ଦଉଛି, ଯୋଉ ଆଇଆଇସି ମାନସ ମଲ୍ଲିକ ଯୋଉ ଅଛି, ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଯୋଉ ଭିଡିଓ ଦଉଛନ୍ତି, ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ ବାହାର କରନ୍ତୁ, ତାର ତଦାରଖ କରନ୍ତୁ, ଘଟଣା କଣ ହେଇଥିଲା। ଆଉ ଯୋଉ ମାଡ଼ ମାରିବା କଥା ହେଲା, ସେମାନେ ଗାଡ଼ି ଭିତରେ ମୋତେ ବାଡ଼େଇଛନ୍ତି। ମୁଁ ସବୁ ଗଣମାଧ୍ୟମ ସାମ୍ନାରେ କହିଛି ଆଉ ଏଫଆଇଆର ବି ମେନସନ କରିଛି। ମୋତେ ଗାଡ଼ି ଭିତରେ ନିର୍ମମ ଭାବରେ ବାଡ଼େଇଛନ୍ତି, ମୋ ମୋବାଇଲ ଯେତେବେଳେ ଛଡଉଥିଲେ ମୋତେ। ଯଦି କହିବା, ଯଦି କୋର୍ଟରେ ବର୍ତ୍ତମାନ ଅଛି, କେସ୍ ମଧ୍ୟ ରହିଛି, ଉଭୟଙ୍କ ପକ୍ଷରୁ ରହିଛି, କିନ୍ତୁ ତଥାପି ବି ଆଜି ଆପଣ ରାଜରାସ୍ତାରେ କଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ? କେତେ ଦିନ ଧରିକି ଏମିତି ବସିବେ ଆପଣ? ବିଡିଓ ଯୋଉଟା ମୋ ନାଁରେ କେସ୍ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ସାଧାରଣ ଲୋକମାନେ ବି ଦେଖିଛନ୍ତି। ମୁଁ ବିଡିଓଙ୍କୁ କୌଣସି ମିସବିହେଭ୍ କରିନାହିଁ। ଆଉ ଯୋଉ ଆଇଆଇସି ଯୋଉ ମିଛ କେସ୍ ମୋ ନାଁରେ ରୁଜୁ କରିଛନ୍ତି, ତାଙ୍କ ଷ୍ଟାଫକୁ କାମୁଡ଼ିବା ନେଇ ହଉ କି ଥାନାରେ ବମ୍ ପକେଇ ନେଇ ହବା ହଉ, ପୋଲିସ କୋଉଠି ନା କୋଉଠି ବଞ୍ଚିବା ପାଇଁ ଏଠି ସେ ତାକୁ ନିଜ ଆଡୁ ମାମଲା ରୁଜୁ କରିଥିଲା। ମୁଁ ଗୋଟେ ଗଣମାଧ୍ୟମ ସାମ୍ନାରେ ଡିମାଣ୍ଡ କରିବାକୁ ଚାହିଁବି, ଯେତେବେଳେ ମୋତେ ମାର୍ସା ମହାକାଳପଡ଼ା ବ୍ଲକରୁ ଯେତେବେଳେ ପୋଲିସ ଉଠେଇଲା, କୋଉ କାରଣରେ ଉଠେଇଲା? ମୋ ନାଁରେ ଏଫଆଇଆର କିଏ କରିଥିଲା, ତାଙ୍କୁ ବି ପଚାରୁଛି। ପୋଲିସ ସେଠି କୌଣସି ଉତ୍ତର ନ ଦେଇକି ବିନା ମାମଲାରେ ମୋତେ ସେଠୁ ଉଠେଇକି ନଉଛନ୍ତି ଆଉ ମାଡ଼ ମାରୁଛନ୍ତି। ଯେତେବେଳେ ମୁଁ ଅସୁସ୍ଥ ହେଇକି ମେଡିକାଲରେ ପଡୁଛି, ତାପରେ ମୋ ନାଁରେ ମାମଲା ରୁଜୁ ହଉଛି କି ପୋଲିସ ଆମକୁ କାମୁଡ଼ିଲା କି ଆମକୁ ଧମକେଇଲା ବୋଲି। ତ ଏଠି କୋଉଠି ନା କୋଉଠି ପୋଲିସ ବଞ୍ଚିବା ପାଇଁ ଏଠି ମିଛ କହୁଛି। ଆପଣ କହୁଛନ୍ତି ପୋଲିସ ବଞ୍ଚିବା ପାଇଁ ଏମିତି କରୁଛି, କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା, ଆମେ ସୋସିଆଲ ମିଡିଆକୁ ଯଦି ଦେଖିବା, ଆପଣଙ୍କ ବିରୋଧ, ଆପଣ ଯୋଉମାନଙ୍କୁ ବିରୋଧ କରୁଛନ୍ତି, ସେଇ ଗୋଷ୍ଠୀ ବର୍ତ୍ତମାନ କହୁଛି, ତାଙ୍କର ମଧ୍ୟ ଗୋଷ୍ଠୀ କହୁଛି କି ଆପଣ ହାଇଲାଇଟ ହେବା ପାଇଁ, ସୋସିଆଲ ମିଡିଆରେ ହାଇଲାଇଟ ହେବା ପାଇଁ, ରାଜନୀତିରେ ଗୋଟେ ଆହୁରି ଆଗକୁ ବଢିବା ପାଇଁ ଗୋଟେ ରାଜନୀତିକରଣ କରିକି ବିଭିନ୍ନ ଏସବୁ କରୁଛନ୍ତି, ଜାଣି ଶୁଣି ଚମେଲି ଏସବୁ କରୁଛନ୍ତି ବୋଲି ମଧ୍ୟ ଆପଣଙ୍କ ନାଁରେ ଗୋଟେ ବଡ ଅଭିଯୋଗ ସେମାନେ ମଧ୍ୟ କରୁଛନ୍ତି। ଯେତେବେଳେ ଆମେ କୌଣସି କାମ କରୁଥିବା, ଆମକୁ ଯଦି ଭଲ ଲୋକ 5 ଜଣ କହୁଛନ୍ତି, ସେଠି ଖରାପ ବି କହିବାକୁ 2 ଜଣ ଅଛନ୍ତି। ଯୋଉ ହାଇଲାଇଟ କେସ୍ କଥା ହଉ, କିଏ କେବେ ଚାହିଁବନି କି ବ୍ଲକ ଭିତରେ ଯୋଉ ସେଦିନ ସିଚୁଏସନ ହେଇଥିଲା, ଯଦି ମୁଁ ଭିଡିଓ ନ କରିଥାନ୍ତି, ହୁଏତ ମୁଁ ଆଜି ଜୀବନ୍ତ ଅବସ୍ଥାରେ ଏଇଠି ବସିନଥାନ୍ତି। ଯୋଉ ଭାବରେ ମୋତେ ଘେରି ଯାଇଥିଲେ, କେବଳ ମୋବାଇଲ ପାଇଁ ମୁଁ ସେଠି ଆଜି ବଞ୍ଚିଥିଲି। ଆଉ ମୋବାଇଲ ଥିଲା ବୋଲି କୋଉଠି ନା କୋଉଠି ମୁଁ ନିଜକୁ ସାରା ଓଡ଼ିଶାରେ ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିଛି। ତ ସେମାନେ ସେଇଟାକୁ ସହି ପାରୁନାହାନ୍ତି, ତ ବାଧ୍ୟ ହୋଇ ମିଛ ପ୍ରସାର ପ୍ରଚାର ପ୍ରସାର କରୁଛନ୍ତି। ଏମିତି ଆମରଣ ଅନଶନ କରିବେ ଆଉ ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ବିଡିଓ ଆଇଆଇସିଙ୍କ ମୋ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ମୋର ଏ ହଙ୍ଗର ଷ୍ଟ୍ରାଇକ୍ ଜାରି ରହିବ। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ଚମେଲି ଓଝାଙ୍କୁ ରାଜରାସ୍ତାରେ ସେ ସେଭଳି ଭାବରେ ଆମରଣ ଅନଶନ କରିବେ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଶତ୍ରୁପା ସାମନ୍ତରାୟ, ନନ୍ଦି ଲାଇଭ୍।